ବଡ଼ଦିନ ସହ ନୂଆବର୍ଷ ପାଳନ ପାଇଁ ରାଜ୍ୟର ହିଲ୍ ଷ୍ଟେସନକୁ ବହୁ ପର୍ଯ୍ୟଟକ ଯିବାକୁ ପସନ୍ଦ କରନ୍ତି। ସେଇଥିପାଇଁ ଶୀତଦିନ ଆରମ୍ଭ ହଉ ହଉ ସବୁ ହିମାଚଳ ପ୍ରଦେଶ ମୁହାଁ ହୁଅନ୍ତି। ହଠାତ୍ ଏତେ ପରିମାଣରେ ପର୍ଯ୍ୟଟକ ଯାଉଥିବାରୁ ପାହାଡି ଇଲାକାରେ ଟ୍ରାଫିକ ସମସ୍ୟା ଦେଖାଦେଇଛି। ଆଉ ସେହି ସମୟରେ ଏକ ଭିଡିଓ ଆଜି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ଦେଖିବାକୁ ମିଳୁଛି କି ଜଣେ ବ୍ୟକ୍ତି ଟ୍ରାଫିକରେ ଫସି ଯାଇଛନ୍ତି। ସେହି ଟ୍ରାଫିକରୁ ବଞ୍ଚିବାକୁ ଗୋଟିଏ ଉପାୟ ଭାବିଛନ୍ତି। ଆପଣ ବି ଉପାୟଟି ଜାଣିଲେ ନିଶ୍ଚିତ ଆଶ୍ଚର୍ଯ୍ୟ ହେବେ। ବ୍ୟକ୍ତି ଜଣକ ଲାହୋଲ ଉପତ୍ୟକାର ଚନ୍ଦ୍ର ନଦୀ ଦେଇ ଏକ ମହିନ୍ଦ୍ରା ଥାର୍ ଚଳାଉଥିବାର ନଜର ଆସିଛନ୍ତି। ତେବେ ନଦୀର ଜଳସ୍ତର ଅଧିକ ନଥିଲା, ନଚେତ୍ କିଛି ବି ଅଘଟଣ ଘଟିଥାନ୍ତା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। ଥାର୍ ଧରିଲେ ଲୋକେ ଯେମିତି ଷ୍ଟଣ୍ଟ ଦେଖେଇବାକୁ କିଛି ବି କରୁଛନ୍ତି। ଭିଡିଓ ଭାଇରାଲ ହେବା ପରେ ପୋଲିସ ଏସ୍ୟୁଭି ଡ୍ରାଇଭରକୁ ଏକ ଚାଲାଣ ପଠାଇଛନ୍ତି। ନିକଟରେ ଏହିଭଳି ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ବ୍ୟକ୍ତି ଜଣକ ଜିଲ୍ଲା ଲାହୋଲ ସ୍ପିତିରେ ଚନ୍ଦ୍ର ନଦୀରେ ପାର ହେଉଥିଲେ। ଏହି ଯାନକୁ ମୋଟର ଯାନ ଅଧିନିୟମ 1988 ଅନୁଯାୟୀ ଚାଲାଣ କରାଯାଇଛି ଏବଂ ଭବିଷ୍ୟତରେ କେହି ଏପରି ଅପରାଧ ନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଗିଦ କରାଯାଇଛି। ସେହି ସ୍ଥାନରେ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରିଛି ବୋଲି ଏସପି ମୟଙ୍କ ଚୌଧୁରୀ କହିଛନ୍ତି। ଗତକାଲି ସନ୍ଧ୍ୟାରେ ଲାହୋଲରୁ ମନାଲି ରାସ୍ତାରେ ଅନେକ ସ୍ଥାନରେ ଟ୍ରାଫିକ ଜାମ୍ ହୋଇଥିଲା। ତେଣୁ ପର୍ଯ୍ୟଟକ ତାଙ୍କ କାରକୁ ନଦୀକୁ ନେଇଯାଇଥିଲେ। ଖ୍ରୀଷ୍ଟମାସ ପାଳନ କରିବା ପାଇଁ ଏବଂ ଲାହୋଲ ଉପତ୍ୟକାରେ ତୁଷାରପାତ ଦେଖିବା ପାଇଁ କୁଲୁ ଏବଂ ମନାଲିରେ ଅସଂଖ୍ୟ ପର୍ଯ୍ୟଟକ ଭିଡ଼ ଜମାଇଥିଲେ। ଅଧିକାରୀମାନେ କହିଛନ୍ତି ଯେ ଗତ 3 ଦିନ ମଧ୍ୟରେ କୁଲୁ, ଲାହୋଲ ଏବଂ ସ୍ପିତିରେ ଯୋଗ ଦେଇଥିବା ରୋହତଙ୍ଗରେ ପ୍ରାୟ 55,000 ଯାନ ଅଟଲ ଟନେଲ ପାର ହୋଇଥିଲା। ସୋସିଆଲ ମିଡିଆରେ ଅସଂଖ୍ୟ ଗାଡି ଲମ୍ବା ଲାଇନରେ ଥିବାର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଯଦିଓ ପର୍ଯ୍ୟଟକ ଆଗମନ ଆତିଥ୍ୟ କ୍ଷେତ୍ର ପାଇଁ ଏକ ଉତ୍ସାହ, ଏହାକୁ ପରିଚାଳନା କରିବା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ଅଟେ। ତେବେ ଏଭଳି ଜାମ୍ ହେଲେ ଅଞ୍ଚଳରେ ପରିବେଶ ପ୍ରଦୂଷଣ ଉପରେ ମଧ୍ୟ ଏକ ବଡ଼ ପ୍ରଭାବ ପକାଇପାରେ। ଆଉ ଏହି ଅଞ୍ଚଳର ସବୁଜ ପରିବେଶ ମଧ୍ୟ ନଷ୍ଟ ହେଉଛି। ପୋଲିସ ମହାନିର୍ଦ୍ଦେଶକ ସଞ୍ଜୟ କୁନ୍ଦୁ ସୁରକ୍ଷିତ ଯାତ୍ରା ଅଭ୍ୟାସକୁ ପ୍ରାଥମିକତା ଦେବା ଏବଂ ଟ୍ରାଫିକ ନିୟମ ପାଳନ କରିବାକୁ ପର୍ଯ୍ୟଟକଙ୍କୁ ନିବେଦନ କରିଛନ୍ତି। ନୂତନ ବର୍ଷ ଉତ୍ସବ ପାଇଁ ଏହି ସପ୍ତାହରେ 1 ଲକ୍ଷରୁ ଅଧିକ ଗାଡି ସିମଲାରେ ପ୍ରବେଶ କରିବ ବୋଲି ଅଧିକାରୀମାନେ କହିଛନ୍ତି।